ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଶିଖିବା କେମିତି ସଠିକ୍ ଭାବରେ ହେୟାର କେୟାର କରିବା, ଯାହାଦ୍ୱାରା ହେୟାର ଫଲ୍ କମିବ, ଗ୍ରୋଥ୍ ବଢ଼ିବ ଏବଂ ହେୟାର ନ୍ୟାଚୁରାଲି ସାଇନିଂ ହେବ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଲାଷ୍ଟ ଟିପ୍ଟି ତୁମର ହେୟାର ଲାଇଫ୍ ଚେଞ୍ଜ କରିପାରେ। Tip number 1, regular oil massage। ଆମେ ଅନେକ ଟାଇମ୍ ବିଜି ରହି ଅଏଲିଂକୁ ଇଗ୍ନୋର କରିଦେଉଛୁ, କିନ୍ତୁ ସତ କଥା ହେଲା, ଅଏଲ୍ ମସାଜ ହେୟାର ରୁଟ୍କୁ ଷ୍ଟ୍ରଙ୍ଗ କରେ। ୱିକ୍ରେ କମ୍ ସେ କମ୍ 2ରୁ 3 ଥର କୋକୋନଟ୍ ଅଏଲ୍ କିମ୍ବା ଆଲମଣ୍ଡ ଅଏଲ୍ ଲଗାନ୍ତୁ। ସ୍ଲୋଲି ମସାଜ କରନ୍ତୁ। ଏହା ବ୍ଲଡ଼ ସର୍କୁଲେସନ୍ ବଢ଼ାଏ ଏବଂ ହେୟାର ଗ୍ରୋଥକୁ ବୁଷ୍ଟ କରେ। ଟିପ୍ ନମ୍ବର 2, ସଠିକ୍ ସାମ୍ପୁ ଚୁଜ୍ କର। ମାର୍କେଟରେ ବହୁତ ସାମ୍ପୁ ଅଛି, କିନ୍ତୁ ସବୁ ସାମ୍ପୁ ତୁମ ପାଇଁ ସେଫ୍ ନୁହେଁ। ହାର୍ସ କେମିକାଲ ଥିବା ସାମ୍ପୁ ୟୁଜ୍ କଲେ ହେୟାର ଡ୍ୟାମେଜ୍ ହୁଏ। ତେଣୁ ସଲଫେଟ୍ ଫ୍ରି ଏବଂ ମାଇଲ୍ଡ ସାମ୍ପୁ ୟୁଜ୍ କରନ୍ତୁ। ଏହା ହେୟାରକୁ କ୍ଲିନ୍ କରିବା ସହିତ ଡ୍ୟାମେଜ୍ ହେବାକୁ ଦେବ ନାହିଁ। ଟିପ୍ ନମ୍ବର 3, କଣ୍ଡିସନରକୁ ସ୍କିପ୍ କରନ୍ତୁ ନାହିଁ। ବହୁତ ଲୋକ ସାମ୍ପୁ କରନ୍ତି, ବଟ୍ କଣ୍ଡିସନରକୁ ୟୁଜ୍ କରନ୍ତି ନାହିଁ, କିନ୍ତୁ ଏହା ଭୁଲ। କଣ୍ଡିସନର ହେୟାରକୁ ସ୍ମୁଥ୍ ଏବଂ ସଫ୍ଟ ଏବଂ ମ୍ୟାନେଜେବଲ୍ କରେ। ତେଣୁ ସାମ୍ପୁ ପରେ ସବୁଦିନ କଣ୍ଡିସନର ୟୁଜ୍ କରନ୍ତୁ। ଟିପ୍ ନମ୍ବର 4, ଓଦା ହେୟାର ସବୁଠାରୁ ୱିକ୍ ଥାଏ। ସେତେବେଳେ ଚୁଟି କୁଣ୍ଡାଇଲେ ଚୁଟି ମୂଳରୁ ଭାଙ୍ଗିଯାଏ। ତେଣୁ ହେୟାର ଡ୍ରାଏ ହେବା ପରେ ଜେଣ୍ଟଲି କୁଣ୍ଡାଅ। ଏହି ଛୋଟ ହାବିଟ୍ ତୁମ ହେୟାର ଫଲ୍ ବହୁତ କମାଇଦେବ। ଟିପ୍ ନମ୍ବର 5, ତୁମେ ଯାହା ଖାଉଛ, ସେଇଟା ତୁମ ହେୟାର ଉପରେ ଇଫେକ୍ଟ କରେ। ପ୍ରୋଟିନ୍, ଫ୍ରୁଟ୍ସ, ଭେଜିଟେବଲ୍ସ, ନଟ୍ସ, ଏହା ହେୟାର ପାଇଁ ସୁପର ଇମ୍ପୋର୍ଟାଣ୍ଟ। ଜଙ୍କ ଫୁଡ଼୍ କମ୍ କରନ୍ତୁ, ହେଲ୍ଦି ଫୁଡ଼୍ ଖାଆନ୍ତୁ। ତୁମେ ଡିଫରେନ୍ସ ନୋଟିସ୍ କରିପାରିବ। Tip number 6, straightener, dryer, curling tools, ଏହା ହେୟାରକୁ ଡ୍ୟାମେଜ୍ କରେ। ଓକେଜନରେ ୟୁଜ୍ କରିପାର, କିନ୍ତୁ ଡେଲି ୟୁଜ୍ କଲେ ହେୟାର ୱିକ୍ ହେବ। Tip number 7, split ends hair ଗ୍ରୋଥକୁ slow କରେ। ତେଣୁ 2ରୁ 3 ମନ୍ଥରେ ଟ୍ରିମ୍ କର। ଏହା ହେୟାରକୁ ହେଲ୍ଦି ଏବଂ ଫ୍ରେଶ୍ ରଖେ। ଟିପ୍ ନମ୍ବର 8, ଷ୍ଟ୍ରେସ୍ ହେୟାର ଫଲ୍ର ମେନ୍ ରିଜନ୍। ଆମେ ଟେନସନ୍ ନେଲେ ବଡି ସିଧା ହେୟାର ଉପରେ ଇଫେକ୍ଟ କରେ। ତେଣୁ ରିଲାକ୍ସ ରହିବା ପାଇଁ ଟ୍ରାଏ କରନ୍ତୁ। ମେଡିଟେସନ୍ କିମ୍ବା ମ୍ୟୁଜିକ୍ ଶୁଣନ୍ତୁ। ଟିପ୍ ନମ୍ବର 9, 7ରୁ 8 ଘଣ୍ଟା ସ୍ଲିପ୍ ନିଅନ୍ତୁ। ସ୍ଲିପ୍ ସମୟରେ ବଡି ରିପେୟାର ହୁଏ ଏବଂ ହେୟାର ଗ୍ରୋଥ୍ ଇମ୍ପ୍ରୁଭ୍ ହୁଏ। ଲେଟ୍ ନାଇଟ୍ ଆଭଏଡ଼ କରନ୍ତୁ ଏବଂ 3ରୁ 4 ଲିଟର ଦିନକୁ ପାଣି ପିଅନ୍ତୁ। Tip number 10, natural hair mask, curd, aloe vera gel, ଏହା ୟୁଜ୍ କରି ନ୍ୟାଚୁରାଲ୍ ହେୟାର ମାସ୍କ ବନେଇ ୱିକ୍ରେ ଥରେ ଆପ୍ଲାଏ କରନ୍ତୁ। ଏହା ହେୟାରକୁ ଡିପ୍ ନରିଶ ଏବଂ ସାଇନି ବଢ଼ାଇବ। ତେଣୁ ଫ୍ରେଣ୍ଡସ୍, ଏହା ଥିଲା 10ଟି ପାୱାରଫୁଲ୍ ହେୟାର କେୟାର ଟିପ୍ସ। ଯଦି ତୁମେ ଏହାକୁ ଡେଲି ଲାଇଫରେ ଫଲୋ କରିବ, ତାହେଲେ କେବଳ କିଛି ସପ୍ତାହରେ ତୁମ ହେୟାରରେ ଚେଞ୍ଜେସ୍ ଦେଖିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।